ହାତରେ କୃଷକ ସଂଗଠିତ ହବା ଆମ ଅଧିକାର ପାଇଁ। କୃଷକ ବଞ୍ଚିଲେ ସେ ଦୁନିଆ ବଞ୍ଚିବ। ଏ ଭାଇ, କେହି ବୁଝେ ନାହିଁ ତାର ଦୁଃଖ କଷ୍ଟ। ପୁଣି ରାସ୍ତାରେ ଚାଷୀ ନବନିର୍ମାଣ କୃଷକ ସଂଗଠନ ସମୂହ ଗଣ ଉପବାସ ଧାରଣା, ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଧାରଣା ଦିଆଯାଇଛି। ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କେନ୍ଦୁଝରରେ ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଧାନର ସହାୟକ ମୂଲ୍ୟ ବୃଦ୍ଧି, ଚାଷୀଙ୍କୁ ମାସିକ 6000 ପେନ୍ସନ୍ ପ୍ରଦାନ, ରବି ଧାନ ସଂଗ୍ରହ ପାଇଁ ମଣ୍ଡିରେ ଅବ୍ୟବସ୍ଥା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ସହାୟତାକୁ ରାଜ୍ୟ ସରକାର ଅଟକାଇବା, କାଳିଆ ଯୋଜନାରେ ହିତାଧିକାରୀ ବାଦ ଭଳି ସେମାନଙ୍କର ବିଭିନ୍ନ ଦାବି ରହିଛି। ଆମର ଦାବି, ସରକାର ବର୍ତ୍ତମାନ ମଣ୍ଡି ଆରମ୍ଭ କରନ୍ତୁ, ଯେଉଁ ଧାନ ବିକା ହେଇନି ସେ ଧାନକୁ ବର୍ତ୍ତମାନ ସେ କିଣନ୍ତୁ, ଏବଂ ରବି ଋତୁରେ ସାରା ଓଡ଼ିଶାରେ 12 ଜିଲ୍ଲାରେ ରବି ଜିନିଷ ଧାନ, ମୁଗ, ବିରି, ମାଣ୍ଡିଆ, କୋଳଥ ବିକ୍ରି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲା ବେଳେ ନୟାଗଡ଼ ଜିଲ୍ଲା 1 ହେଉଛି ମୁଗରେ, କିନ୍ତୁ ଏଠାକାର ଚାଷୀ ବର୍ତ୍ତମାନ ମୁଗ ମଣ୍ଡିରେ ବିକିପାରିବ ନାହିଁ, ସରକାର କିଣିବେ ନାହିଁ। ଏହି କଥା ଯେହେତୁ ଆମେ କାନରେ ବାଜିଲା, ଆମେ ଯାଇକି କଲେକ୍ଟରଙ୍କୁ ନିଜେ ଆପତ୍ତି କରିଥିଲୁ, ଡେପୁଟି ଡାଇରେକ୍ଟରଙ୍କୁ କହିଥିଲୁ, ଆଉ ଏଗ୍ରିକଲଚର ଡାଇରେକ୍ଟରଙ୍କୁ ମଧ୍ୟ କହିଥିଲୁ, କିନ୍ତୁ ଫଳ ଓଲଟା ଫଳିଲା, ଏପର୍ଯ୍ୟନ୍ତ ଆମର ମୁଗ ବିରି ବିକ୍ରି ହୋଇପାରିଲାନି। ନୟାଗଡ଼ ଜିଲ୍ଲାରେ ମଣ୍ଡି ବିକ୍ରିରେ ସୁବିଧା ନାହିଁ, ଚାଷୀ ମଣ୍ଡିରେ ରବି ଫସଲ ଦେଇପାରୁନାହିଁ। ତିନିରେ ହେଲା ଆମର ଯେଉଁ ସାର ହେଉ କି ବିହନ ହେଉ କି କୀଟନାଶକ ହେଉ, ବାଦାମ ହେଉ, ମୁଗ ହେଉ, ସୋରିଷ ହେଉ, ଯାହା ବି ଚାଷୀକି ଉପାଦାନ ମିଳୁଛି ତାହା ଚାଷୀ କିଛି ପାଉନାହିଁ। ତେଣୁ ବଡ଼ ବଡ଼ିଆ ଯେଉଁ ସେମାନେ ଯେଉଁ ଅଛନ୍ତି ଆମର ପଙ୍ଗପାଳ, ତାକୁ ନେଇ ଗୋଦାମରେ ବିକ୍ରି କରିଦେଉଛନ୍ତି, ତାକୁ ସେ ହରମ କରିଛନ୍ତି। ଚାଷୀଙ୍କ ଏହି ଧାରଣା ଆସନ୍ତା 3 ଜାରି ରହିବ। କରୋନା, ଅଦିନିଆ ବର୍ଷା, ବାତ୍ୟା ଅମ୍ଫାନ ପାଇଁ ଅନେକ କ୍ଷତି ସହିଲେଣି ଚାଷୀ। ଏହା ଉପରେ ବାରମ୍ବାର ମଣ୍ଡି ଟୋକନ ସମସ୍ୟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ମାସ ମାସ ବିତି ଯାଇଥିଲେ ସୁଦ୍ଧା ଏହାର ସମାଧାନ କରାଯାଉନାହିଁ। ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ସରକାର ସହାୟତା ଯୋଗାଇ ଦେବାକୁ ସଂଗଠନ ଦାବି କରିଛି। ଆମେ ଡିମାଣ୍ଡ ହେଉଛି ଯେ ଚାଷୀଙ୍କୁ ମାସକୁ 5000 ଟଙ୍କା ଦିଆଯାଉ, ଏବଂ ଦ୍ୱିତୀୟ କଥା ହେଉଛି ଶ୍ରମିକ ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 5000 ଟଙ୍କା ଦିଆଯାଉ, ଏବଂ ତୃତୀୟ କଥା ହେଉଛି ଯେଉଁ ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ ଯେଉଁ ଧାନ ଅଭାବ ବିକ୍ରି ଚାଲିଛି, ଗଲା ମାର୍ଚ୍ଚ ଫେବୃଆରୀରେ ମଧ୍ୟ ଧାନ ସରକାର କିଣିଥିଲେ, ତା ଦେହରେ ଏପର୍ଯ୍ୟନ୍ତ ଆମେ ବି ଭେଣ୍ଡର ରସିଡ଼ ଆମର ଚାଷୀ ଭାଇମାନେ ଆଣିଛନ୍ତି ଯେ ମାର୍ଚ୍ଚ ମାସରେ ଧାନ କିଣିଥିଲେ, ପଇସା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ଜୁନ୍ ମାସ ହୋଇଛି, ଏବଂ ସମ୍ପୂର୍ଣ୍ଣ ପଇସା କିଭଳି ସରକାର ଦିଅନ୍ତୁ, ଏବଂ ଯେଉଁ ମଣ୍ଡିରେ ଧାନ ପଡ଼ିଛି ବା ଚାଷୀମାନଙ୍କ ପାଖରେ ପଡ଼ିକି ରହିଛି ତାହା କିଭଳି ଭାବରେ ଧାନ ସରକାର କିଣିବେ ତା ପାଇଁ ସ୍ୱତନ୍ତ୍ର ଭାବରେ କରାଯାଉ। ଯୋ ପ୍ରଥମ ଯୋଉ ଯୋଦ୍ଧାଟା ଭୋକ ସାଙ୍ଗେ ଲଢୁଛି, ତମକୁ ଖାଦ୍ୟ ଦେଲା ପରେ ଯାଉଛି, ତା ପାଇଁ ପ୍ରୋଟେକ୍ସନ ଆପଣ କଣ ରଖିଛନ୍ତି? ଚାଷୀର ଧାନ ବିକ୍ରି ହେଲାନି, ଚାଷୀ ଯୋଉ ଫସଲ କଲା ବିକ୍ରି ହେଲା ନାହିଁ, ତା ପାଇଁ ପ୍ରୋଟେକ୍ସନ କରୁଛନ୍ତି। କେନ୍ଦ୍ର ସରକାର 20 ଲକ୍ଷ କୋଟି ଦଉ, ରାଜ୍ୟ ସରକାର 17 ଲକ୍ଷ କୋଟି ଦଉ, ପ୍ରାୟ ପ୍ରତ୍ୟେକ ଚାଷୀ ପରିବାରକୁ ଆପାତ 3 ଲକ୍ଷ ଟଙ୍କା ଚାଷୀ ପରିବାର ନାଁରେ ହଡପ କରାଗଲା, ଚାଷୀ କେତେ ପଇସା ମିଳିଛି? ଆଗାମୀ 7 ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ସଂଗଠନ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଦ ଆର୍ଗସ୍।